ଏଠିକି ଆଣି ଯୋଉ ସୁଖ ସୌଭାଗ୍ୟ ସମୃଦ୍ଧି କରିଛ ସେଥିପାଇଁ ତମକୁ ଥରେ ନୁହେଁ 100 ଥର ସଲାମ। ରହିଯାଅ ରୀନା ଦେବୀ ଓର ଭଡ଼ାଟିଆ ବାଉଚ ମତେ ଏତେ କିଛି ଦେଲ ଆଉ ମୋ ଠାରୁ କିଛି ନହେଲେ ତ ମନ ଦୁଃଖ ହବନି। କଣ ଆଶା କରାଯାଇପାରେ? এইটা হচ্ছে ମୋ ସମ୍ପତ୍ତିର ଅଧା ଭାଗ। এইটা হচ্ছে ସେ ଡିଭୋର୍ସ ପେପରରେ ଗୋଟେ ସିଗ୍ନେଚର ଆଉ এইটা হচ্ছে ମତେ ଆଣି ଏଠି ଦେଇଥିବା ଯେତେ ଶୀଘ୍ର ପାରୁଛ Oh